आओ ये मुरुगनस्त्री ये अभी अभी सर्दी और खांसी हमर वर्तमान पूजा पई सब रेडी हेलानी आ नन्ना भी आसी बहुत समय ला पैक रेनी आ खाली बाकी अछंती हम मां और पीसियां का सो आसले हम जे जे भी आइछन समस्त आसके तापर पूजा स्टार्ट हबो केम ते डेकोरेशन हेची हमर सब सजानिया हेची तो देखो जे अपन मन को ଆଉ ଏଠି ଆମର ମା ଆଉ ପିସି ବସିବେ ଆଉ ଇଏ ମୋର ସ୍ତ୍ରୀ अभी अभी सर्दी और खांसी ज्वर को क्या बोलते फीवर इंग्लिश में बोलते हैं हिंदी में क्या बोलते बुखार याद आते बुखार सर्दी जुकाम से उठ कर आया है ଭଦ୍ରକରେ ପୂଜା ପାଉ ଭଦ୍ରକାଳୀ ନାମେ ରାମଚଣ୍ଡୀ ନାମ ତର କୋଣାର୍କରେ ଧାମେ କାକଟପୁରରେ ଅଧିଷ୍ଠାତ୍ରୀ ମା ମଙ୍ଗଳ ଅଜ୍ଞାନ ନାଶନ ପ୍ରଭୁ ବିଦ୍ୟାର ସାଗର ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର ତୁମ ପଦାମୃତ ପାଣେ ତ ଆମର ଏବେ ଗୋଟେ ଫେଜ୍ ସରିଲା ପୂଜା ତାପରେ ଆପରେ ହୋମ ହବ ତ ନନା ଏବେ ଯିବେ ଯେଉଁ ଗାଁ ଆମର ଶିବ ମନ୍ଦିରକୁ ସେଠି ତାଙ୍କର 12:00 ଠାକୁରଙ୍କ ପାଖରେ ପ୍ରସାଦ ଲାଗେ ତ ସେଠି ପ୍ରସାଦ ଲଗେଇକି ଆସିଲା ପରେ ପୁଣି ଆଉ ଥରେ ନନା ଆସିବେ ଆସିଲା ପରେ ଏଠି ହୋମ ହବ ତ ଏବେ ପାଇଁ ଆମର ଘରେ ସବୁ ଯେଉଁ ପିଠା ଲାଗେ ମାଆଙ୍କ ପାଖରେ ସବୁ ପିଠା ଲାଗେ ସବୁ ପିଠାପଣା ଏବେ ହବ ତ ସମସ୍ତେ କୋଅପରେଟିଂ କରିକି ଏବେ ପିଠାପଣା କରାଯିବ ତାପରେ ନନା ଆସିଲା ପରେ ପିଠା ଲାଗିବ ତାପରେ ହୋମ ହବ ତ ଚାଲନ୍ତୁ ଆମ ଭିଡ଼ିଓ କେମିତି ଦେଖନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ତ ଚାଲନ୍ତୁ ଆମର ପ୍ରୋସେସ୍ କେମିତି କ'ଣ ତ ଯେ କହୁଥିଲି ପିଠାପଣା ସବୁ ତିଆରି ହେଉଛି ରୁଟି ହେରା ସବୁ ତିଆରି ହେଉଛି ତ ଏଇ ରୁଟି କରିସାରିଲା 30 ଖଣ୍ଡ ରୁଟି ଆମର ଏକା ଅର୍ଚ୍ଚନା ମ୍ୟାଡ଼ାମ୍ କରିଛନ୍ତି ତାଙ୍କର ପୁରା ଦେହ ଖରାପ ଛୁଆଟାର ଥଣ୍ଡାର କାଶ କାଶୁଛୁ ଛିଟୁଛୁ ଫଟଫଟ ହେଉଛୁ ଏବେ ସମସ୍ତଙ୍କ କଥା ବହୁତ ଚିନ୍ତା ଯେହେତୁ ଘରର ଲକ୍ଷ୍ମୀ ଘରର ବଡ଼ ୱାନ୍ ଆଣ୍ଡ ଅନ୍ଲି ପିଟର ଆଉ ତାପରେ ବର୍ତ୍ତମାନ ପନିର ହେଇକି ଅଛି ପନିରରେ ଉଠା ହୁଏଟା ଯନ୍ତ୍ର ପଡ଼ୁଛି ତ ରେଡ଼ି ହେଇଯାଇଛି ମସଲା କଷା ଚାଲିଛି ତାପରେ ପନିରଟାକୁ ପୁରା
ଫାଟି ଗଲା ପରେ ତାର ପୂଜା କଲା ପରେ ପୁରା ବାଡ଼େଇ ବାହାରୁଛି। ତ ଏଠି ଚାଲିଛି କାମ, ଆହୁରି ଦେଖୁଛି ଜାଣ ବାହାରେ ସବୁ କାମ ହେଉଛି କ'ଣ। ଏଠି ହେଉଛି ଗାଣ୍ଡ୍ରେଙ୍ଗ କରୁଛନ୍ତି ଆମର ସାଗର କ୍ୟାମେରା ସ୍ପନ୍ସର ବାଇ ଜିତେନ୍ଦ୍ର ବେହେରା। ଗାଣ୍ଡ୍ରିଙ୍ଗ ଫିକ୍ସ କର ବେ ଗାଣ୍ଡ୍ରିଙ୍ଗ ମ୍ୟାଡାମ ଜଲ୍ଦି କର। ଟେଷ୍ଟ କରିବା କଥା ନୁହେଁ ଏଠି ଗାଣ୍ଡ୍ରିଙ୍ଗ ଭଳି କର। ତ ଏଠି ଆମର ଚାଲିଛି ଠାକୁର, ଏଟା ସବୁ ଠାକୁର ସଜ ଏଠି। ପୁଣି ସରିଲା ଚାଲିଛି କାମ, ପୁଣି ଏଠି ମା ପିଠାରେ ଯୋଉ ପଡିବ ନଡ଼ିଆ ତାକୁ ପୁରା ଚାଲିଛି, ନଡ଼ିଆ ପୁରା ଏଠି ଚାଲିଛି। ସବୁଆଡେ କିଏ ନା କିଛି ଗୋଟେ କାମ ସମସ୍ତେ କରୁଛନ୍ତି, ମୁଁ ଏକଲା ବୁଲିଛି। ଆଉ ଜଣେ ଆମର ଯିଏ ଅଛନ୍ତି ଜଣିଛ, ସିଏ ଖାଲି ଫୋନ, ତାଙ୍କର ଖାଲି ଫୋନ, ଖାଲି ଫୋନ, ସମସ୍ତେ ଯିଏ ଯାହା କାମ କରୁଛନ୍ତି ମୁଁ ବୁଲୁଛୁ, ଇଏ ଫୋନ ରେ କଥା ହଉଛନ୍ତି, ଏଇଭଳି ଚାଲିଛି ଆଉ ସବୁ କାମ। ବହୁତ ସାରା ମାଙ୍କଡ, ମାଙ୍କଡ ହେତୁ ବନ୍ଦ କରିକି ରଖାଇ ସବୁ ଠାକୁରଙ୍କ ଠାକୁର ଘର କବାଟ ବନ୍ଦ କରି ରଖାଇଛି। ମାନେ ଏତେ ମାଙ୍କଡ, ଏଠି ସବୁ ଉତ୍ପାତିଆ ମାଙ୍କଡ, ସବୁ ଗଛ ଡାଳ ଭାଙ୍ଗ ଭାଙ୍ଗି ଭୁଙ୍ଗାକି ପୁରା ଦେଖିପାରୁଥିବେ ସବୁ ଡକାୟତ ଦଳ ବୋହିଛନ୍ତି। ଡକାୟତ ସବୁ ପାଚେରୀ କରାଇ ତାଙ୍କୁ, ତାଙ୍କ ପାଇଁ ପାଚେରୀ ସବୁ ବନା ହେଇଛି ବସିବା ପାଇଁ, ନାଙ୍ଗୁଡ ଝୁଲେଇକି ବୋହିଛନ୍ତି, କଣ୍ଟା ସବୁ ଫୁଡ଼ିବ ନା କଣ ବାହାଘର ଦେଖିବରେ। ଓଂ ହିଂ ଶ୍ରୀଂ କ୍ରୀଂ ସ୍ୱାହା ଇଦଂ ମା ତାରିଣୀ ଦେବୈ। ଓଂ ହିଂ ଶ୍ରୀଂ କ୍ରୀଂ ସ୍ୱାହା ଇଦଂ ମା ତାରିଣୀ ଦେବୈ। ଓଂ ହିଂ ଶ୍ରୀଂ କ୍ରୀଂ ସ୍ୱାହା ଇଦଂ ମା ତାରିଣୀ ଦେବୈ। ଶ୍ରୀନାଥାୟ ପାଦାଶ୍ରମ ସ୍ୱାହା, ମହାରୁଦ୍ରାୟ ତରେ ଶ୍ରୀନାଥାୟ ପାଦ୍ୟମ ସ୍ୱାହା, ମହାରୁଦ୍ରାୟ ତରେ ଶ୍ରୀନାଥାୟ ଅର୍ଘ୍ୟମ ସ୍ୱାହା, ମହାରୁଦ୍ରାୟ ତରେ ଶ୍ରୀନାଥାୟ ଉଦ୍ଧାରାଦେବ୍ୟାୟ ସ୍ୱାହା ପାଦେ ଶ୍ରୀନାଥ।
ଫଳ ଫଳ କାଠା କୁଟି ଚାଲିଛି ମୋର ଠିଆର କାମ ହଁ ତୋର ଠିଆ ଠିଆ କାମ ଠିଆ ଠିଆ ମୁଟା ଲୁଗଡ଼ ବସିବାନି ବର୍ଷା ହେଇଛି ଦେଖିପାରୁଥିବେ ପୁରା ୱେଦର ପୁରା କେମିତି ଚାରିଆଡ଼େ ବର୍ଷା ପୁରା ଝାକାଶ ପ୍ରତ୍ୟେକ ବର୍ଷ ଆମର ଏଇ ତାରିଣୀ ପୂଜା ଆର ବର୍ଷ ବି ଆପଣମାନେ ବ୍ଲଗ୍ରେ ଦେଖିଥିବେ ଆର ବର୍ଷ ଏମିତି ତାରିଣୀ ପୂଜାରେ ବର୍ଷା ହେଇଥିଲା ବଟ୍ ଅଳ୍ପ ମାତ୍ରାରେ ହେଇଥିଲା ବଟ୍ ଆଜି ଦେଖିପାରୁଥିବେ ପୁରା ମୌସମ ପୁରା ଖରାପ ପୁରା ତ ଫାଇନାଲି ଆମର ପୂଜା ସମ୍ପନ୍ନ ହୋଇଛି ବର୍ତ୍ତମାନ ଭଜନ ଆରମ୍ଭ ହବ ତାପରେ ଭଜନ ସମ୍ପନ୍ନ ହବ ପ୍ରଥମେ ଆମେ ନନା ବହୁତ ଲେଟ୍ ହେଲାଣି ଚାରିଟା ସାଢେ ଚାରିଟା ହେଇଗଲାଣି ତ ନନା ବି ଏହିପରେ ଆମ ପୂଜା ପାଇଁ ପୁରା ଉପାସ ରହିଗଲେ ତ ତାଙ୍କ ସେବାରେ ଆଗେ ତାପରେ ଆମେ ଖାଇବୁ ଆଗେ ତାଙ୍କୁ ଭଜନ ପରଷି ଦେବା ହେଲେ ସେ ଆଗେ ଖାଇ ରହନ୍ତି ତାପରେ ଯାଇକି ଆମେ ଖାଇବା କ'ଣ ହେଇଛି ଆଇଟମ୍ ଖାଇବା ଆଇଟମ୍ କ'ଣ ହେଇଛି ଟିକେ ଦେଖେଇଥିଲି ତ ଆପଣମାନଙ୍କୁ ତଥାପି ଆଉ ଟିକେ ରୁଟି ଆଉ ପନିର ତରକାର କିଛି ଖାଇବେନି ପୁଣି ତାଙ୍କର ଏଠୁ ଗଲା ପରେ ଆଉ ଜାଗିଆ ପୁଣି ପୂଜା ଅଛି ଆମର ଖାଇବା ରେଡି ଭୋକ ବହୁତ ଲାଗୁଛି ଦିନ ସାରା ଟୋଟାଲ କିଛି ଖିଆ ହେଇନି ଖାଲି ଓ ଆର୍ ଏସ୍ ଏଲ୍ ପିପି